ବର୍ତ୍ତମାନ ବଡ଼ ଖବର ପାଣିପାଗକୁ ନେଇ ପୁଣି ଆସୁଛି ନୂଆ ଅପଡେଟ୍। ପୁଣି ରାଜ୍ୟକୁ ମାଡ଼ି ଆସୁଛି ଭୟଙ୍କର ଲଘୁଚାପ। ବାତ୍ୟା ନେଇ ବଢ଼ୁଛି ଭୟ। ସେପଟେ ତାଣ୍ଡବ ରଚୁଛି ବାତ୍ୟା ନଲଗେ। ଥମୁନି ବାତ୍ୟା ନଲଗେର ତାଣ୍ଡବ। ସେପଟେ ଆସନ୍ତା ସପ୍ତାହରେ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ କିମ୍ବା ସାମୁଦ୍ରିକ ଝଡ଼। ବାତ୍ୟା ନେଇ ବଢ଼ାଉଛି ଭୟ। ଏପଟେ ରାଜ୍ୟରେ ଅକ୍ଟୋବରରେ କୁମାର ପୂର୍ଣ୍ଣିମା ଉତ୍ସବ ସହିତ ଦୀପାବଳି ଦୁର୍ଗାପୂଜା ଲଘୁଚାପ ବର୍ଷା ଯୋଗୁଁ ପାଣିଚିଆ ହୋଇଥିବା ବେଳେ ଏବେ ପୁଣି ନଭେମ୍ବରକୁ ବାତ୍ୟା ଭୟ। ପୁଣି ମଳୁଯିବ କାର୍ତ୍ତିକ ପୂର୍ଣ୍ଣିମା। ପ୍ରବଳ ବର୍ଷା ନେଇ ସତର୍କ ସୂଚନା। ଏହିସବୁ ଜିଲ୍ଲାକୁ ହାଇ ଆଲର୍ଟ ଜାରି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ଆଜିର ତାଜା ଖବର। ତେବେ ଏହାକୁ ନେଇ ସମ୍ପୂର୍ଣ୍ଣ ଡିଟେଲ୍ସ ଇନ୍ଫର୍ମେସନ୍ ଜାଣିବା। କେଉଁ କେଉଁ ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି କରାଯାଇଛି, କେଉଁ କେଉଁ ଜିଲ୍ଲାକୁ ହାଇ ଆଲର୍ଟ ଜାରି କରାଯାଇଛି, ସବୁକିଛିର ଡିଟେଲ୍ସ ଇନ୍ଫର୍ମେସନ୍ ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାୟ ରଖିଥାନ୍ତୁ। ତେବେ ରାଜ୍ୟରେ ଲାଗି ରହିଛି ସିରିଜ୍ ଲଘୁଚାପ। ଗତ ମାସରେ ରାଜ୍ୟରେ ଲଘୁଚାପ ଜନିତ ବର୍ଷା ଲାଗି ରହିଥିବାରୁ ଦୁର୍ଗାପୂଜା ଏତେ ଜମାଣିଆ ହୋଇପାରିନଥିଲା। ଏବେ ପୁଣି ଡରାଉଛି ନଭେମ୍ବରରେ ଲଘୁଚାପ। ପ୍ରବଳ ବର୍ଷା ନେଇ ସତର୍କ ସୂଚନା। ଆଉ ଏପଟେ ଆସନ୍ତା ସପ୍ତାହରେ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ସାମୁଦ୍ରିକ ଝଡ଼। ସମ୍ଭାବ୍ୟ ସାମୁଦ୍ରିକ ଝଡ଼ ନେଇ ୱିଣ୍ଡ ପୂର୍ବାନୁମାନ କରିଛି। ୱିଣ୍ଡର ଆମେରିକା GFS ମଡେଲ ସମ୍ଭାବ୍ୟ ବାତ୍ୟା ଆକଳନ କରିଛି। ସେପଟେ ଆମେରିକା ପାଣିପାଗ ବିଜ୍ଞାନୀ ଜାସନ୍ ନିକୋଲସ୍ ଆକଳନ କରିଛନ୍ତି ଆସନ୍ତା ସପ୍ତାହରେ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। ଏଥିପାଇଁ ପାଗ ଅନୁକୂଳ ରହିଛି। ଦକ୍ଷିଣ ବଙ୍ଗୋପସାଗରରେ ଏହି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି, କିନ୍ତୁ ସମ୍ଭାବ୍ୟ ଲଘୁଚାପ କ୍ଷେତ୍ରର ଟ୍ରାକ୍ ଓ ତୀବ୍ରତା ବାବଦରେ କୌଣସି ପୂର୍ବାନୁମାନ କରିନଥିଲେ ମଧ୍ୟ ଆଗକୁ ଲଘୁଚାପ ପରେ ଏହା ସ୍ପଷ୍ଟ ହେବ ବୋଲି ଜାସନ୍ ନିକୋଲସ୍ କହିଛନ୍ତି। ତେବେ ଅନ୍ୟପଟେ ସମ୍ଭାବ୍ୟ ଲଘୁଚାପ ସାମୁଦ୍ରିକ ଝଡ଼ କିମ୍ବା ବାତ୍ୟାର ରୂପ ନେଇପାରେ ବୋଲି କୁହାଯାଉଛି। ଆଉ ସେପଟେ ତେବେ ଆଗକୁ ଆସୁଥିବା କାର୍ତ୍ତିକ ପୂର୍ଣ୍ଣିମାରେ ମଧ୍ୟ ରାଜ୍ୟର କିଛି ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ତେବେ ପାଣିପାଗ କେନ୍ଦ୍ର ସୂଚନା ଅନୁସାରେ ଆସନ୍ତାକାଲିଠାରୁ ବଦଳିଯିବ ପାଗ। ପାଞ୍ଚ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେସବୁ ଜିଲ୍ଲାଗୁଡ଼ିକ ହେଉଛି ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, ଗଞ୍ଜାମ ଓ ଗଜପତି ଜିଲ୍ଲା। ଏଥିସହ ଆସନ୍ତା ଚାରିଦିନ ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶାରେ ମଧ୍ୟ ବର୍ଷା ଲାଗି ରହିବ। ସେହିପରି ଆସନ୍ତା ଛଅ ତାରିଖରେ ଗଞ୍ଜାମ, ଗଜପତି, କଟକ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି କରାଯାଇଛି। ତେବେ ଆସନ୍ତା ତିନି ଦିନ ଦକ୍ଷିଣ ଉପକୂଳ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବର୍ଷା ହୋଇପାରେ। ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଲଘୁଚାପର ରୂପ ନେଇପାରେ। ଏହାର ପ୍ରଭାବରେ ରାଜ୍ୟରେ ବର୍ଷା ବଢ଼ିବ ବୋଲି ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି ଏବଂ ଶୀତ କମିବ। ବର୍ଷା ପରେ ପୁଣି ବଢ଼ିବ ଶୀତ, ଥୁରୁଥୁର ହେବ ସାରା ଓଡ଼ିଶା, କୁହୁଡ଼ି ମଧ୍ୟ ଅସ୍ତବ୍ୟସ୍ତ କରିବ। ତେବେ ସୂଚନା ଥାଉ ଯେ ଗତ ମାସରେ ଏକରୁ ସାତ ତାରିଖ ମଧ୍ୟରେ ରାଜ୍ୟରେ ପ୍ରାୟ 70 mm ବର୍ଷା ହୋଇଛି। ଏହି ସମୟ ଭିତରେ ସ୍ୱାଭାବିକ ଭାବେ 40 mm ବର୍ଷା ହେବା କଥା, କିନ୍ତୁ ଘୂର୍ଣ୍ଣିବଳୟ ପ୍ରଭାବରୁ ଅଧିକ ବର୍ଷା ହୋଇଛି। ଭଦ୍ରକରେ ସର୍ବାଧିକ 209% ଅଧିକ ବର୍ଷା ହୋଇଥିବା ବେଳେ ପୁରୀରେ 207%, କଟକରେ 194%, ଗଞ୍ଜାମରେ 167%, ବାଲେଶ୍ୱରରେ 164%, ଦେବଗଡ଼ରେ 149%, କେନ୍ଦ୍ରାପଡ଼ାରେ 153%, ଜଗତସିଂହପୁରରେ 136%, ମୟୂରଭଞ୍ଜରେ 130%, ସମ୍ବଲପୁରରେ 104% ଅଧିକ ବର୍ଷା ହୋଇଛି। ତେବେ ଏବେ ପୁଣି ଡରାଉଛି ଲଘୁଚାପ। ଲଘୁଚାପ ନେବ କି ବାତ୍ୟା ରୂପ? ତେବେ ଲଘୁଚାପ ସୃଷ୍ଟି ହେଲା ପରେ ଏନେଇ ସ୍ପଷ୍ଟ ସୂଚନା ମିଳିପାରିବ ବୋଲି ପାଣିପାଗବିତ୍ ସୂଚନା ଦେଇଛନ୍ତି। ତେବେ ଏଥିଲା ବର୍ତ୍ତମାନ ବଡ଼ ଖବର ପାଣିପାଗକୁ ନେଇ। ଆଗକୁ ନୂଆ ଅପଡେଟ୍ ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ରହନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖାବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ଜଗନ୍ନାଥ।